ରାତିର ଭାତକୁ ପାଣିରେ ପକାଇ ଦିଆ ହୋଇଥାଏ। ପାଣିରେ ସକାଳେ ପୁଣି ଭାତ 2-3 ଥର ଧୋଇଦେବି। ଧୋଇଦେଲେ ତା ଗୋଟେ ଅଲଗା ଟେଷ୍ଟ। ଟିକେ ଆମିଲା ଅଂଶଟା ପଳେଇଗଲେ ତାମାନେ ଭାତ ଗୋଟେ ଅଲଗା ଟେଷ୍ଟ ଲାଗେ। ଯେ ନିଦଟା ହେବ ପୁରା ବାବା। କିନ୍ତୁ ପଖାଳ ଗୋଟେ ଏମିତିଆ ଗୋଟେ ଜିନିଷ, ବହୁତ ଦିନ ପରେ ଆପଣ ଯଦି ରେଗୁଲାର ତ ପ୍ରାୟ ଲୋକ ଖାଆନ୍ତିନି ପଖାଳ, ଖାଉଛନ୍ତି କିନ୍ତୁ ଇଚ୍ଛା ହେବ ଯେତେବେଳେ ପଖାଳ ଖାଇବି, ମୁଠେ କାଙ୍କୁଡ଼ି ଫାଙ୍କୁଡ଼ି ହେଇଥିଲା ଆଉ ପୁରା ଜମିବ। କିନ୍ତୁ ପୁରା ପଖାଳ ଖାଇକି ପୁରା ତାଜା ଲାଗେ ଦେହ। ବହୁତ ପୁରା ଯେଉଁମାନେ ନ ଖାଇଥିଲେ ବି ଛୋଟ ଦିନ ସେ ପଖାଳଟା ତାମାନେ ମେନ୍। ସକାଳ ହେଇଗଲା 10ଟା-9ଟା ବାଜିଲା ସ୍କୁଲ ଟାଇମ୍, ସେଇ କଥା ଗୁଡ଼ା ଭାରି ମନେ ପଡ଼େ। ଯେହେତୁ ଏବେ ଆମେ ବାହାରେ କାମ କରୁଛୁ, ପଖାଳ ମୁଠେ ଖାଇବା ଇଚ୍ଛା ହେଲା। ଆଉ ଜଳଖିଆ କରିଦେଲେ କ'ଣ ବି ସକାଳେ 70 ଟଙ୍କା ଖର୍ଚ୍ଚ ହେଇଯାଉଛି ଭୁବନେଶ୍ୱରରେ। 70 ଟଙ୍କା 80 ଟଙ୍କା। ଗାଁରେ କ'ଣ 30 ଟଙ୍କା ହେଲେ ବି ତାମାନେ ପେଟ ପୁରିଯିବ। ଏ ସିଷ୍ଟମ୍ ଚାଲିଛି ପଖାଳ ମୁଠେ ଖାଇକି। ବାକି ପଖାଳ ଖାଇଲେ କ'ଣ ନିଦ ହୋଇଯାଏ, ସେ ଗୋଟେ ସେଥିପାଇଁ ପଖାଳ ଟିକେ ଡରିକି ଲୋକ ଖାଆନ୍ତିନି, ନିଦ ହୋଇଯାଏ ବୋଲି। କିନ୍ତୁ ଭଲ ନିଦ ହୁଏନି କାମ ଧାମ କଲେ। ଆଉ ଯଦି ପଖାଳ ଖାଇକି ଯଦି ବସି ପଡ଼ିଲେ ଫ୍ୟାନ୍ରେ, ତାହେଲେ ନିଦ ହେଇଯିବ। ଆଉ ଯଦି ପଖାଳ ଖାଇ କାମ କଲେ କିଛି ଫରକ ପଡ଼ିବନି, ସେ ଗୋଟେ କଥା। ଆଉ ଚାଲିଛି ଏମିତି। ଆଳୁ ଭଜା ତା ସାଙ୍ଗକୁ ହେଇଛି, ଆଉ ଯଦି ବଡ଼ି ଚୁଡ଼ା ଫୁଡ଼ା ଟିକେ ହେଇଛି ତ ଆଉ କଥା ସଇଲା। ତା ଗୋଟେ ଅଲଗା ମଜା, ବହୁତ ବଢ଼ିଆ। ପଖାଳର ବହୁତ ଭେରାଇଟି ଅଛି। ପଖାଳ ବେଲେ କ'ଣ, ଆମେ ରାତି ଭାତକୁ ପାଣିରେ ଖାଲି ପକାଇ ଦେଉ। ପାଣିରେ ସକାଳେ ଭାତକୁ ଆଉ ଥରେ ଧୋଇଦେବି। 2-3 ଥର ଯଦି ଧୋଇଦେଲେ ଭାତ ତା ଗୋଟେ ଅଲଗା ଟେଷ୍ଟ ଆସିଯାଏ, ପୁରା ବଢ଼ିଆ ଲାଗେ। ପୁରା ପଖାଳ ଗୋଟେ ଏମିତି ଟିକେ ଯେଉଁ ଆମିଲିଆ ଅଂଶ ଥାଏ, ତା ଗୋଟେ ଟେଷ୍ଟ ଅଲଗା ପଳେଇ ଆସେ। ସେ ହେଉଛି କଥା।